ହାଏ, ହ୍ୟାଲୋ, ନମସ୍କାର। ମୁଁ ଶ୍ରୀକାନ୍ତ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀକାନ୍ତ ବ୍ଲଗରକୁ ଆପଣମାନଙ୍କୁ ମୁଁ welcome କରୁଛି। ଆଜି ଏକ ଶୁଭ ଦିନ। ଏହି ଶୁଭ ଦିନରେ ଆଜି ଆମର ମା ସର୍ବମଙ୍ଗଳାଙ୍କ ଆସ୍ଥାନରେ ଗୋଟେ ନୂଆ ଚଉରା ପ୍ରତିଷ୍ଠା ଉତ୍ସବ ପାଳିତ ହେଉଛି। ତତ୍ ସଙ୍ଗେ ସଙ୍ଗେ ଆମ ଘରରେ ବି ମଧ୍ୟ ଆଉ ଗୋଟେ ଚଉରା ବି ପ୍ରତିଷ୍ଠା ହେଉଛି। ଆପଣମାନଙ୍କୁ ଏହି ସୁନ୍ଦର ଭିଡ଼ିଓଟିକୁ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲ୍ ଶ୍ରୀକାନ୍ତ ବ୍ଲଗରକୁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରିପସନ୍ କରନ୍ତୁ। ସ୍କିପ୍ ନକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ଇଣ୍ଟରେଷ୍ଟିଂ ଅଛି। ଆଗକୁ ଆଗକୁ ଦେଖନ୍ତୁ ଏବଂ ଉପଭୋଗ କରନ୍ତୁ। ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ବହୁତ ସୁନ୍ଦର ବ୍ଲଗ୍ଟେ ବନେଇଛି। ଦୟାକରି ଆପଣ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ମା ମଙ୍ଗଳାଙ୍କ ଆସ୍ଥାନରେ ଦେଖନ୍ତୁ, ବର୍ତ୍ତମାନ ସାଜସଜ୍ଜା ହେଇଛି। 500 ଲୋକଙ୍କର ରନ୍ଧା ଖାଦ୍ୟ ପରିବେଷଣ ହେଉଛି। ବର୍ତ୍ତମାନ ଦେଖନ୍ତୁ, ରୋଷେଇଆମାନଙ୍କ ଦ୍ୱାରା ବର୍ତ୍ତମାନ ରୋଷେଇ କାର୍ଯ୍ୟ ଚାଲୁଅଛି। ବର୍ତ୍ତମାନ ରୋଷେଇ ବି କିଛି ସରିଗଲାଣି। ବର୍ତ୍ତମାନ ଆଇଟମ୍ ବାହାରିଗଲାଣି। ଆଉ ବି ମଧ୍ୟ କିଛି ଅଛି, ଯାହାକି ଅଳ୍ପ ସମୟ ମଧ୍ୟରେ ସରିଯିବ ଏବଂ ଲୋକମାନେ ମଧ୍ୟ ଆଉ ଅଳ୍ପ ସମୟ ମଧ୍ୟରେ ଆସିକି ଆମର ଖାଦ୍ୟ ଆରମ୍ଭ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ କେତେ ସୁନ୍ଦର ପାଏସଠୁ ଆରମ୍ଭ କରିକି ଇଏ ମିକ୍ସ ଘାଣ୍ଟ ଆଇଟମ୍ରେ ଆମର ରହୁଛି। ଭାତ, ମିକ୍ସ ଘାଣ୍ଟ, ଖଟା ଏବଂ ଜଲପି ମଧ୍ୟ ରହୁଛି। ଭରପୁର ପୁଷ୍ଟିକର ସ୍ୱାଦିଷ୍ଟ ଖାଦ୍ୟ, ପୁରା ବିନା ପିଆଜ ରସୁଣରେ ପ୍ରସ୍ତୁତ ଖାଦ୍ୟ ପୁରା ସାଜସଜ୍ଜା ହେଇକି ରେଡ଼ି ହେଇକି ଅଛି ପୁରା। ମଧ୍ୟ ଦେଖନ୍ତୁ, ବର୍ତ୍ତମାନ ଘର ପାଖରେ ମଧ୍ୟ ଦୁଇ ଜଣଙ୍କ ନନାଙ୍କ ଦ୍ୱାରା ବର୍ତ୍ତମାନ ଚଉରା ପ୍ରତିଷ୍ଠା। ବର୍ତ୍ତମାନ ଘର ପାଖରେ ଯେଉଁ ଚଉରାଟି ଅଛି, ବର୍ତ୍ତମାନ ପ୍ରତିଷ୍ଠା, ବର୍ତ୍ତମାନ ଖଇ ବୁଣା ଚାଲିଛି। ମାନେ ପ୍ରତିଷ୍ଠା ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ପହଞ୍ଚିଛି। ମା ବି ମୋ ସାଙ୍ଗରେ ଅଛନ୍ତି। ବାପା ମା ଦୁଇ ଜଣ ଅଛନ୍ତି ପୂଜା କାର୍ଯ୍ୟରେ। ଆଉ ନନାଙ୍କ ଦ୍ୱାରା ବର୍ତ୍ତମାନ ଚଉରା ପ୍ରତିଷ୍ଠା ଚାଲିଅଛି। ବର୍ତ୍ତମାନ ଖଇ ବୁଣା ଚାଲିଛି ବର୍ତ୍ତମାନ। ବର୍ତ୍ତମାନ ଆମେ ଚାଲିଲୁ ମାନେ ଭଜନ କୀର୍ତ୍ତନ ଖୋଳ ମାଧ୍ୟମରେ। ଦେଖନ୍ତୁ, ବର୍ତ୍ତମାନ କଳସ ନେଇକି ଚାଲିଛୁ ବର୍ତ୍ତମାନ ମନ୍ଦିର ପାର୍ଶ୍ୱରେ ଯେ ଆଉ ଗୋଟେ ଚଉରା ବର୍ତ୍ତମାନ ଅଛି। ଘର ପାଖରେ ସରିଲା ପରେ ଏଠି ମଧ୍ୟ ଆଉ ଗୋଟେ ଚଉରା ବର୍ତ୍ତମାନ ପ୍ରତିଷ୍ଠା ହେବ। ପୂଜା ଅର୍ଚ୍ଚନା ହୋମ ହୋଇକି ବର୍ତ୍ତମାନ ଚଉରା ପ୍ରତିଷ୍ଠା ମନ୍ଦିର ପାଖରେ ବର୍ତ୍ତମାନ ଆରମ୍ଭ ହେଇଯିବ। ନନାମାନଙ୍କ ଦ୍ୱାରା ବର୍ତ୍ତମାନ ପୂଜା କାର୍ଯ୍ୟ, ହୋମ କାର୍ଯ୍ୟ ବି ଚାଲୁଅଛି। ଘର ପାଖରେ ଚଉରା ସରିଲା ପରେ ବର୍ତ୍ତମାନ ମନ୍ଦିର ପାଖରେ ବର୍ତ୍ତମାନ ଚାଲିଛି। ଭଜନ କୀର୍ତ୍ତନର ବି ମଧ୍ୟ ସମାଗମ ଚାଲିଛି। ବର୍ତ୍ତମାନ ପବନ ଧୀରେ ଧୀରେ ବହୁଛି ଆଉ ଇତିମଧ୍ୟରେ ପୂଜା କାର୍ଯ୍ୟ ବି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଚାଲିଛି। ୟା ପରେ ବର୍ତ୍ତମାନ ଆଜିଠୁ ଚଉରା ପ୍ରତିଷ୍ଠା ସରିଲା ପରେ ବର୍ତ୍ତମାନ ତାପରେ ଖଇ, ପଇସା ଏବଂ କଉଡ଼ି ବୁଣା ହେବ। ତାପରେ ଆମର ପର୍ଯ୍ୟାୟ ଶେଷ ହେବ। ଏବଂ ଆପଣମାନଙ୍କୁ ଶେଷରେ ଏତିକି କହୁଛି, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥିବ, ନୂଆ ନୂଆ ମୁଁ ଚ୍ୟାନେଲ୍ କରିଛି, ଆଗକୁ ସୁନ୍ଦର ଭିଡ଼ିଓ କରିବି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।